2025 ଫଗୁନ୍ ପୂର୍ଣ୍ଣି ଉପଲକ୍ଷେ ଫଗୁ ଫୁଗା ରଙ୍ଗରୁଙ୍ଗା ମାଖି ମୁଖା କରି ପାର୍ଟି ପସ୍ତିଟି କରୁଛୁଁ ମଜା କରୁଛୁଁ। ଦେଖୁନ୍ କେତେ ପ୍ରକାର ଆଇଟମ୍ ହେଇଛି, ଚିକେନ୍ ମଟନ୍ ସବୁ ହେଇଛି, ଭାତ ହେଇଛି, ବହୁତ ମଜା ଲାଗୁଛି। ଆମେ ବି ତ ଆମର ସରଗୁଲ ଗାଁରେ ଏନ୍ତା ମଜା କରସୁଁ। ରଙ୍ଗରୁଙ୍ଗା ମାଖି ସାରିଲା ପରେ ଫଗୁ ଖେଲି ସାରିଲା ପରେ ମଜା ଚାଲିଛି। ମଦ ବିୟର ସବୁ ଆଣିଛୁ। 2025 ଆଉଛି 2025 ଫଗୁନ୍ ପୂର୍ଣ୍ଣି ଉପଲକ୍ଷେ ଏଟା ଆମର ପାର୍ଟିଟେ ଚାଲିଛି। ପୁରା ମେଲଛା ମାଂସ କୁଟକୁଟାରେ କୁଟି ଦଉଛୁ। ହଁ ଦେଖୁଛ ନି ଏଇଟା କୁଟକୁଟାରେ କେଚୁଛୁ ନ ପୁରା ଧୁରକୁଟା କରିଦଉଛୁ ନା ଆମେ ତମର ମୁହଁ କେନି ଦେଖେ କୁରି ଏଇଟା ଗୋଟେ କୁରି ଛାଡ଼ି ଦଉଛନ୍ ପୁରା ମସ୍ତ ଲାଗୁଛି। ଏନ୍ତା ତିଆନ୍ ଲାଗୁଛି ମସ୍କିଲେ ପୁରା ସବୁ ଶିକାର ଆରୁ ଏଇଟା ବିରିୟାନୀ ହେ। ତମକୁ କେନ୍ତା ଲାଗୁଛି ବିରିୟାନୀ ହେ ମସ୍ତ ଲାଗୁଛି। ଭଲ ଲାଗୁଛି ପୁରା କେଚୁ ଦଉଛୁ ନା ଆମେ। 2025 ନୂଆ ବର୍ଷ ଦିନ ସତୀ ସାବିତ୍ରୀ ମାନଙ୍କର ଲାଗି ମୁଇଁ ବି ପୁରା ମଧୁଆ ହେଇଗଲି। ମୁଁ ଦେଖ ମଦ କେନ୍ତା ଗିଲାସେ ଫୁଲ୍ ଗିଲାସେ ପୁଛେ ସତୀ ସାବିତ୍ରୀ ମାନଙ୍କର ଲାଗି ମୁଇଁ ମଦ ପିଇ ଦେନିଛି। ଏଇଟା ପୂଜା ପତ୍ର ଛାଡ଼ିକରି ପୁରା ମଧୁଆ ହେଇଗନି। ଦେଖ ଏଇଟା କେତେ ମଦ ଆଣିଛୁ ମଦ ଗିଲାସ ଏଇଟା ମଦ ପୁରା ମଧୁଆ ହେଇଗନି ମୁଇଁ ବି। ଆପଣମାନେ ମଝି ମଝି ଏନ୍ତା ମଜା କରୁନ୍, ଭଲ ଲାଗ୍ବା। ସତୀ ସାବିତ୍ରୀ ମାନଙ୍କର ପଛଟି ପଡ଼ୁନ୍ ଆର୍ ମଦ ବିୟର ନିପୁନ୍ ଆର୍ ପଇସା ବର୍ବାଦ ନି କରୁନ୍। ଓକେ, ନମସ୍କାର। ଆଇ ମିସ୍ ୟୁ ଅଲ୍ ଇଣ୍ଡିଆ।